ହ୍ୟାଲୋ ହାଏ ନମସ୍କାର ମୁଁ ଆପଣଙ୍କର ପ୍ରେମଣ୍ଡି ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କିଛି ନାହିଁ ମ ସେମିତି ମଙ୍ଗଳବାରଟା ଚାଲ ଖାଇବାକୁ ଯିବା। ଖାଇବାକୁ ଯିବା କ'ଣ ମୁଁ ଆଗେ ଦେଖନ୍ତୁ ମୁଁ ଗୋଟେ ବ୍ଲାକ୍ ସାର୍ଟ ପିନ୍ଧିଛି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ସେଥିଲାଗି ଆମେ ଭାଇ ଭଉଣୀ ଆଉ ମୋ ମମି ମିଶିକି 3 ଜଣ ବସି ଖାଇଦେଲୁ। ଖାଇସାରିଲା ପରେ ମୋର ଟିକେ ଆଜି ଭକ୍ତି ଗୁଣ କ'ଣ ବାହାରି ଯାଉଛି। ତାପରେ ମୁଁ ଦେଖ ସୁନ୍ଦର ସୁନ୍ଦର ପାଗକୁ ଆମ ଝିଅର ମୋର ବାହାରିଗଲୁ। ସେ ତାର ଯିବ କଲେଜ ମୁଁ ତାକୁ ଯିବି ଦୋକାନ। ତାପରେ ବାଟରେ ମୋ ସାଇକେଲଟା ସଜାଡ଼ିବାକୁ ଦେଇଦେଲି ସଜାଡ଼ିବା ଭିଡ଼ିଓଟା କରିପାରିଲି ନାଜ ମାଇଲା ସେଠି। ତାପରେ ଆସିଲେ ଯେ ଦୋକାନରେ କାମ ଚାଲିଛି। ତାପରେ ସେ ଦୋକାନରେ କାମ ଚାଲିଛି ତ ମୁଁ ସେ କାମ ଦାମ ତାଙ୍କ ସହିତ ମିଶିକି କରିକି ପଳେଇ ଆଇଲି ଘରକୁ। ଘରେ ଆସିକି ଭାତ ଡାଲି ଆଉ ଗୋଟେ ବଢ଼ିଆ ଖଟା ଚଟଣିଟେ ଅଛି ଓଃ କି ଆନନ୍ଦ ଲାଗୁଛି। ତ ଖାଇସାରିଲା ପରେ ମୁଁ ପଳେଇଲି ଦୋକାନକୁ। ଦେଖନ୍ତୁ ସୁନ୍ଦର ପାଗକୁ ଟିକେ ଟିକେ ବର୍ଷା ଉଠି ଆସିଲାଣି। ତାପରେ ଦୋକାନରେ ଆସି ପହଞ୍ଚିଲି। ସୁମିତା ଯାଇ ନେଇ ଆସିଲେ ଆମ ପାଇଁ ବରା ଚପ। ଆଉ ସୁମିତା ମୋତେ ଟିକେ ଅଧିକ ଭଲ ପାଏ ସେଥିଲାଗି ମୋତେ ଚପ ଆଣିକି ଏକ୍ସଟ୍ରା ଗୋଟେ ଦେଇଦେଲା। ତାପରେ ସୁମିତାର ମୋର ମିଶିକି ଗଲୁ ତେଲ ଟାଙ୍କିକି ତେଲ ପକାଇବା ପାଇଁ। ତେଲ ପକାଇକି ଆସିଲା ପରେ ମୁଁ ଘରକୁ ପଳେଇ ଆସିଲି। ମାତା ଆଣିକି ଦର୍ଶନ କରିଦେଲି ହନୁମାନଙ୍କୁ ଦର୍ଶନ କରିଦେଲି। ଆଉ ମୋ ଚ୍ୟାନେଲ୍ ଯେ ନୂଆ ସବସ୍କ୍ରାଇବ୍ କରି